Hello my dear Pukis and Pukas, welcome to my new vlog. ଆଜି ହେଲା ରବିବାର। ରବିବାର ସକାଳ ସୂର୍ଯ୍ୟ ଆସି ଉପରେ ହେଲେଣି, ମୁଁ ଏଯାଏଁ ଶୋଇଛି। ରବିବାର ଥିଲା ତ ଟିକେ ଶୋଇପଡ଼ିଲି। ମୁଁ ଥିଲି ସୁଭାଶିଷ ରୁମ୍ରେ। ସୁଭାଶିଷ କହିଲି, ଟିକେ ଛାଡ଼ିଦେଆ। ସେ କହିଲା, ନା, ମୁଁ ବସଷ୍ଟାଣ୍ଡରେ ଛାଡ଼ିଦେବି। ବସଷ୍ଟାଣ୍ଡ ପାଖରେ ଗୋଟେ ଟିଫିନ୍ ସେଣ୍ଟର ଥିଲା, ସେଠି ଟିଫିନ୍ କରିଦେଲି। ତାପରେ ବସରେ ଗଲାବେଳେ ସେପଟେ କରଣ ଆଉ ବିକାଶ କଣ କରୁଛନ୍ତି ଦେଖିବା। ସିଏ ବାହାରି ପଡ଼ିଲେ ଚିକେନ ଆଣିବାକୁ, କାରଣ ଆଜି ରବିବାର, ଟିକେ ଚିକେନ ନହେଲେ ଆମର ହବ ନାହିଁ। ସେଥିପାଇଁ ଚିକେନ ଆଣିବାକୁ ଗଲା। ଚିକେନ ତାର କଟାକଟି କରି ନେଇ ଆସିଲା, ପରିବା ଯାହା ଦରକାର ମୁତାବକ ନେଇ ଆସିଲା। ସେମାନେ ସେପଟୁ କିଣାକିଣି ସାରି ଆଣିବା ପୂର୍ବରୁ ମୁଁ ରୁମରେ ଆସି ପହଞ୍ଚି ସାରିଥିଲି। ଏ ହେଲା ବିକାଶ ଆର ବାରିକ ପୁଅ ବ୍ଲଗ ନାମରେ ଏକ ବ୍ଲଗ ଚ୍ୟାନେଲ ଅଛି, ତାକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଭାଇକୁ ଟିକେ ସପୋର୍ଟ କରନ୍ତୁ। ଏତିକି କୋଉ କୋଉ ମାମୁଁ ଆସି ପହଞ୍ଚିଗଲେ। ମାମୁଁକୁ ଧରି ବାହାରିଲି ମୁଁ ଅରୁଣରେ କିଛି ବାଇଟ୍ସ ଆଣିବାକୁ। ଆଉ ବାଟରେ ଆସୁ ଆସୁ ମୋତେ ଟିକେ ତରଭୁଜ ଖାଇବାକୁ ଇଚ୍ଛା ହେଲା, କାରଣ ଗରମ ଦିନ ତ दिल हाइड्रेशन मांगता है दोस्त, हाइड्रेशन। ओके, चलो ଖାଇବା। ବାହାରେ ବର୍ଷା, ଭିତରେ ଗରମ ଗରମ ଚିକେନ, ଆଉ ସାଙ୍ଗରେ ହେଲେ ସାଙ୍ଗମାନେ ଆଉ ତାଙ୍କ ସହିତ ଖାଇବା ଚିକେନ। ଚାଲନ୍ତୁ ଆମ ସହିତ। ଇଏ ଆମ ମାମୁଁ ନୁହେଁ ତ ଇଏ ହେଲା ଆମ ମୂଲିଆ। ତାକୁ କହିଲେ କାମ କର, ବସେଇକି ଚିକେନ ଗୋଳେଇଲା। ଏପଟେ ଭାତ ବସେଇଲି ଇଣ୍ଡକ୍ସନରେ। ଗ୍ୟାସ୍ ଆମର ମୁଣ୍ଡ ଖରାପ କରିସାରିଲାଣି, ସେଥିପାଇଁ ଇଣ୍ଡକ୍ସନରେ ସବୁ କାମ ଚଳେଇବାକୁ ପଡୁଛି। ମାମୁଁ ସେପଟେ କଟାକଟି କରିଦେଲା ସବୁ, ଏଠି ଆମେ ଆଳୁ ପକେଇଲେ, ସବୁ କିଛି ନିଜେ କଲେ। ସାଙ୍ଗମାନେ ସବୁ ଏକାଠି ହେଇଛି ତ ନିଶ୍ଚୟ ବକଚୋଦି ହବ, କାରଣ ଲାଇଫରେ ସୋ ମଚ୍। ଚିକେନ ସିଝୁ କି ନ ସିଝୁ, ସମସ୍ତେ ଚାତକ ପକ୍ଷୀ ପରି ଅନେଇଛନ୍ତି କେତେବେଳେ ଟିକେ କଷା କଢା ହବ, ଖୁଆ ହବ। ସବୁଠୁ ବଡ କାଳ ତ ମୁଁ। ଦେଖନ୍ତୁ କେମିତି ହଉଛି ଇଏ। ସେପଟେ ଚିକେନ ରନ୍ଧା ଚାଲିଛି, ଏପଟରେ ସାଲାଡ ପାଇଁ କଟାକଟି କରୁଛନ୍ତି ବିକାଶ। ପାଗକୁ ଟିକେ ଦେଖନ୍ତୁ, ପାଗକୁ ଟିକେ ଦେଖନ୍ତୁ। ଏ ପାଗରେ କିଛି କହିହବନି। ମୁଁ ଯାଉଛି ଖାଇବି। ରହିଲି ଭାଇ, ରହିଲି, ଟାଟା।